ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠରେ ପାଳନ ହୁଏ ଘଟପାଟୁଆଙ୍କ ଏକ ନିଆରା ନୃତ୍ୟ। ମୁଣ୍ଡରେ ମା ଶାରଳାଙ୍କ ଦଶଘଟଦଣ୍ଡ ମୁଣ୍ଡେଇ ନୃତ୍ୟ କରନ୍ତି ଦଶଜଣ ସେବାୟତ। ଜ୍ୱଳନ୍ତ ଅଗ୍ନିରେ ଚାଲିବା ନାଚିବା କାର୍ଯ୍ୟ ଅତି ଆଶ୍ଚର୍ଯ୍ୟ ଭାବେ କରିଥାନ୍ତି। କଥିତ ଅଛି ଏହା କେବଳ ଦୈବୀ ଶକ୍ତି ବଳରେ ସମ୍ଭବ ହୋଇଥାଏ। ତାପରେ ବେତପାଟୁଆମାନେ ମଧ୍ୟ ଘଣ୍ଟ କଣ୍ଟା କାହାଳି ଢୋଲ ମହୁରୀର ତାଳେ ତାଳେ ଝୁମି ଝୁମି ନାଚିଥାନ୍ତି। ଏହି ଦିନ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହୋଇଥାଏ। ମାଆ ଶାରଳାଙ୍କ ମନ୍ଦିର ଠାରୁ ଅନତି ଦୂରରେ ରହିଛି ନଣ୍ଡା ଦେଉଳ, ଯେଉଁଠି ମା ଶାରଳା ବହୁ ବର୍ଷ ପୂର୍ବରୁ ବାସ କରୁଥିଲେ। ସେତେବେଳେ କଳା ପାହାଡ଼ର ମନ୍ଦିର ଭଗ୍ନ ଅଭିଯାନ ଚାଲିଥାଏ। କଳା ପାହାଡ଼କୁ ମାୟାରେ ଭୁଲେଇ କାଖରେ କଳସୀ ଧରି ମା ଶାରଳା ଦେଉଳ ମଧ୍ୟରୁ ପଳାଇ ଆସିଥିଲେ। କଳା ପାହାଡ଼ କ୍ରୋଧରେ ସେହି ମନ୍ଦିର ଚୂଡ଼ାକୁ ଭାଙ୍ଗି ଦେଇଥିଲେ, ସେଇଥିପାଇଁ ତାହା ନଣ୍ଡା ଦେଉଳ ନାମରେ ନାମିତ ହୋଇଛି ବୋଲି କିମ୍ବଦନ୍ତୀ କହେ। ସେହି ନଣ୍ଡା ଦେଉଳ ପାଖରେ ହୁଏ ଝାମୁଯାତ୍ରା, ଅଗ୍ନିରେ ଚାଲନ୍ତି ପାଟୁଆମାନେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କନକପୁର ପଞ୍ଚାୟତରେ ଅବସ୍ଥିତ ମା ଶାରଳାଙ୍କ ମନ୍ଦିର। ଏତେ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟରେ ଦୁଃଖ ଏତିକି ଯେ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ବିଳମ୍ବ ହେବା ଓ ଏଣେ ତେଣେ ବିକ୍ଷିପ୍ତ ହୋଇ ପଡ଼ିଥିବା ଭଗ୍ନାଂଶ ଯାତ୍ରୀମାନଙ୍କ ଚଳପ୍ରଚଳ କ୍ଷେତ୍ରରେ ଘୋର ବ୍ୟାଘାତ ସୃଷ୍ଟି କରିଥିଲା। ଯେତେ କହିଲେ କୌଣସି ପ୍ରଶାସନିକ ଅଫିସର ଉପରେ କିଛି ବି ପ୍ରଭାବ ପକାଇ ପାରୁନାହିଁ। ଠିକାଦାର ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଉଥିବାରୁ ତାକୁ କେହି ବି କିଛି କହିପାରୁନଥିବାର ଦେଖିବାକୁ ମିଳିଛି। ଏବେ ସନ୍ଦେହଗରରେ ମନ୍ଦିର ଉନ୍ନତିକରଣ କାର୍ଯ୍ୟ, କାହାକୁ ବି ଜଣାନାହିଁ କେବେ ହେବ ଏହି କାର୍ଯ୍ୟ। ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍, ଓଡ଼ିଶା।